ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣ ସମସ୍ତଙ୍କୁ ଆମ ସତ୍ୟରାଜ ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ସ୍ୱାଗତ। ତେବେ ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା 365 ଦିନ ପରେ ଗୁରୁଙ୍କ ଘରେ ପ୍ରବେଶ କରିବେ ଶୁକ୍ର, ମାଲାମାଲ ହେବେ ଏହି ସବୁ ରାଶି, ଧନ ଧାନ୍ୟରେ ପୁରୀ ଉଠିବ ଜୀବନ। ବୈଦିକ ଶାସ୍ତ୍ରରେ ଶୁକ୍ରଙ୍କୁ ଏକ ଶୁଭ ଗ୍ରହ ଭାବରେ ବିବେଚନା କରାଯାଏ। ସେଗୁଡ଼ିକ ଐଶ୍ୱର୍ଯ୍ୟ ଏବଂ ଗୌରବର ପ୍ରତୀକ। ଏହି ଗ୍ରହମାନେ ପ୍ରାୟ ପ୍ରତ୍ୟେକ ମାସରେ ସେମାନଙ୍କର ରାଶି ପରିବର୍ତ୍ତନ କରିଥାନ୍ତି। ଏହି ଚଳନ ଦ୍ୱାରା ସମସ୍ତ ରାଶିଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଘଟିଥାଏ। ମାତ୍ର ଏପରି କିଛି ରାଶି ଅଛନ୍ତି, ଯେଉଁମାନେ ଏହି ଚଳନ ଦ୍ୱାରା ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବର୍ତ୍ତମାନ ଏକ ସମାନ ଘଟଣା ଘଟିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁକ୍ର ଗ୍ରହ ବର୍ତ୍ତମାନ ଜାନୁଆରୀ 28ରେ ଧନ ଯୋଗାଣକାରୀ ମୀନ ରାଶିରେ ଚଳନ କରିବାକୁ ଯାଉଛନ୍ତି। ଏହି କାରଣରୁ ସେମାନଙ୍କୁ ଧନ ଏବଂ ବୈବାହିକ ସୁଖ ମିଳିବ। ଆସନ୍ତୁ ଜାଣିବା କେଉଁ ସବୁ ରାଶି ଏହି ଚଳନ ଦ୍ୱାରା ଉପକୃତ ହେବେ। ପ୍ରଥମଟି ରହିଛି କର୍କଟ ରାଶି। ଶୁକ୍ର ଆପଣଙ୍କ ରାଶିର ନବମ ଘରେ ଚଳନ କରିବାକୁ ଯାଉଛନ୍ତି। ଏହା ସହିତ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପୁରୁଣା ରୋଗରୁ ମୁକ୍ତି ମିଳିପାରେ। ଘରେ କିଛି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ଯୋଜନା ସଫଳ ହୋଇପାରେ। ଆପଣଙ୍କ ଆୟ ଆପଣଙ୍କ ଖର୍ଚ୍ଚ ତୁଳନାରେ ବଢ଼ିପାରେ, ଯେଉଁ କାରଣରୁ ଘରେ ସୁଖର ପରିବେଶ ରହିବ। ଦ୍ୱିତୀୟରେ ରହିଛି କୁମ୍ଭ ରାଶି। ଶୁକ୍ର ଚଳନ ହେତୁ ଆପଣଙ୍କ ଶୋଇ ରହିଥିବା ଭାଗ୍ୟ ଜାଗ୍ରତ ହେବାକୁ ଯାଉଛି। ଆପଣଙ୍କ ବସ୍ ଆପଣଙ୍କ କାମରେ ଖୁସି ହେବେ। ବୃଦ୍ଧି ସହିତ ଆପଣଙ୍କ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିରୁ ଆପଣ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବେ। ବ୍ୟବସାୟ କରୁଥିବା ଲୋକମାନେ ବ୍ୟବସାୟରେ ଲାଭ ପାଇପାରନ୍ତି। ଏକ ପୁରୁଣା ବିନିଯୋଗରୁ ଆପଣ ଅପ୍ରତ୍ୟାଶିତ ଲାଭ ପାଇବାର ସମ୍ଭାବନା ରହିଛି। ବ୍ୟବସାୟ ସମ୍ପର୍କରେ ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିପାରେ। ତୃତୀୟଟି ରହିଛି ସିଂହ ରାଶି। ଏହି ଚଳନ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ଆପଣ ନିଜର ଉଦ୍ୟମ ଆରମ୍ଭ କରିପାରିବେ, ଯାହା ଆପଣ ଆରମ୍ଭ କରିବା ମାତ୍ରେ ଗତିଶୀଳ ହେବା ଆରମ୍ଭ କରିବ। ଜୀବନରେ ସଫଳତା ପାଇଁ ଆପଣ ଅନେକ ସୁଯୋଗ ପାଇବେ। ଆପଣ ଲୋକଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ଆପଣଙ୍କର ବିଚାରାଧୀନ କାର୍ଯ୍ୟ ସମାପ୍ତ ହୋଇପାରେ। ଆପଣ ଷ୍ଟକ୍ ମାର୍କେଟରୁ ବିପୁଳ ଲାଭ କରିପାରନ୍ତି। ତେବେ ବନ୍ଧୁଗଣ, ଏହିଭଳି ନୂଆ ନୂଆ ତଥ୍ୟ ସହ ଆପଣଙ୍କ ରାଶି ବିଷୟରେ ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।